କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ପଞ୍ଚାୟତ ଡେରା ଗାଁର ତିନି ଭାଇ ଶ୍ରୀକାନ୍ତ, ପବିତ୍ର, ଆଲୋକ ଆଜିର ସମୟରେ ତିନି ଭାଇ ଏକାଠି ହୋଇ କରିଛନ୍ତି ଏକ ମିକ୍ସର ଫ୍ୟାକ୍ଟ୍ରି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ନିକଟସ୍ଥ ରାଧାକିଶୋରପୁର ଗାଁରେ ତିନି ବଖରା ଘର ଭଡ଼ା ନେଇ କରିଛନ୍ତି କଳିଙ୍ଗ ନାମର ମିକ୍ସର କାରଖାନା। ପାଞ୍ଚ ବର୍ଷ ପୂର୍ବେ ଆରମ୍ଭ କରିଥିବା ଏହି କାରଖାନା ବର୍ତ୍ତମାନ ମାସିକ 2 ଲକ୍ଷ ଟଙ୍କା ବ୍ୟୟ କରି ସବୁ ଖର୍ଚ୍ଚ ଯାଇ ମାସିକ 30,000 ଟଙ୍କା ଲାଭ ପାଉଛନ୍ତି। ଏହି କାରଖାନା ଭିତରେ ମେସିନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମିକ୍ସର ପ୍ରସ୍ତୁତ ହେଉଛି। ଏହି ମିକ୍ସର ଆଠଗଡ଼, ଖୁଣ୍ଟୁଣି, ଗୁରୁଡ଼ି, ଝାଟିଆ, ଚୌଦ୍ୱାର ଏବଂ ଢେଙ୍କାନାଳ ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଇଥାଏ। ପର ପାଖରେ ମୂଳ ଲାଗିବା ଅପେକ୍ଷା ନିଜେ କାରଖାନା କରି ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇପାରିଛନ୍ତି ତିନି ଭାଇ। ଘର ପାଖରେ ରହି କାମ କରି ପରିବାର ଚଳାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଏଠି କାମ କରୁଥିବା ଶ୍ରମିକ। ଫ୍ୟାକ୍ଟ୍ରି ତ ମୁଁ ଏଠି ଭଡ଼ା ନେଇକି ତିନି ବଖରା ଘର କରୁଛି, ଆଉ କଞ୍ଚାମାଲ ମୁଁ କଟକରୁ ଆଣେ, ଆଉ ପ୍ରାୟ ମାସକୁ ଏଠି ମୁଁ 2 ଲକ୍ଷ ଟଙ୍କାର ଇନଭେଷ୍ଟ କରେ। ମାସକୁ 2 ଲକ୍ଷ ଇନଭେଷ୍ଟ କଲା ପରେ ମୋତେ 30,000 ଟଙ୍କା ଲାଭ ମିଳେ। ଆମେ ଫ୍ୟାକ୍ଟ୍ରି ଏଠି ସେଉ, ଗାଣ୍ଠିଆ, ଭୁଜିଆ, ରାଗ ସେଉ, ସଲ୍ଟ ବୁନ୍ଦି, ବାଦାମ, ପକୋଡ଼ା, କର୍ଣ୍ଣଫ୍ଲେକ୍ସ, ମକା, ଏସବୁ ଆଇଟମ୍ ତିଆରି ହେଉଛି। ସପ୍ଲାଇ ଆମର ଯାଏ ଆଠଗଡ଼, ଶଙ୍କରପୁର, ଗୁରୁଡ଼ି ଝାଟିଆ, ଖୁଣ୍ଟୁଣି, ପଦାଗାଁ, ଏଇ ଜାଗା ସବୁ ସପ୍ଲାଇ କରାଯାଏ। କେତେ ଜଣ ମିଶିକି କରୁଛ? ଆମେ ଏଠି ତିନି ଭାଇ କରୁଛୁ। ଆଚ୍ଛା, ମୋର ଜଣେ ବଡ଼ ଭାଇ, ଆଉ ମୁଁ ହେଲି ମଧ୍ୟ, ଆଉ ମୋ ସାନ ଭାଇ, ଆମେ ତିନି ଜଣ, ଆଉ ଗୋଟେ ପିଲାକୁ ଆମେ ରଖିଛୁ ଏଠି। ଗୋଟିଏ ଆଞ୍ଚରେ ବସିଛି ତେଲ କଢ଼େଇ, ତୁହାକୁ ତୁହା ଛଣା ଚାଲିଛି ମିକ୍ସର, ବେସନ ମିକ୍ସ ମେସିନ୍, ତେଲ ଡ୍ରାଏ ଓ ସେଉ ଗଣ୍ଠିଆ ମେସିନ୍ ସାହାଯ୍ୟରେ ସେଉ, ଗାଣ୍ଠିଆ, ବାଦାମ, ପକୋଡ଼ା, ନିମ୍କି, ରାଗ ସେଉ, ମକା ଆଦି ଭେରାଇଟିର ମିକ୍ସର ଏଠି ତିଆରି କରାଯାଇ ବିକ୍ରି ପାଇଁ ବାହାରକୁ ଯାଉଛି। ମିକ୍ସର ପାଇଁ ଆବଶ୍ୟକ କଞ୍ଚାମାଲ କଟକ ବଜାରରୁ ଆସିଥାଏ। ଏଠାକାର ମିକ୍ସରର ସ୍ୱାଦ ଭଲ ଥିବାରୁ ଏହାର ଚାହିଦା ମଧ୍ୟ ଭଲ ରହିଛି। ଅନେକ ଲୋକେ ଏଠାକୁ ଆସି ନିଜ ସ୍ୱାଦ ପରଖି ମିକ୍ସର କିଣିଥାନ୍ତି। ବହୁ ପରିଶ୍ରମ କରି ଏଠି କାମ କରନ୍ତି ତିନି ଭାଇ, ଦିନରାତି କାମ କରି ବ୍ୟବସାୟକୁ ଆଗକୁ ନେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ତିନି ଭାଇ। ମାଲିକ ଭଲ, ପଇସା ପତ୍ର ମାସକୁ ମାସ ଦେଉଛି। ଏଠି କାମ କରିବ, ଖରାରେ କାମ କରିବାକୁ ମନ ଲାଗୁନି, ଛାଇ ତଳେ କାମ କରିବାକୁ ଭଲ ଲାଗୁଛି। ଏଠି କାମ କରିବା ଭଲ ଲାଗୁଛି? ହଁ। କ'ଣ କ'ଣ ସବୁଦିନ ତମେ କ'ଣ କ'ଣ କାମ କରୁଛ? ବେସନ ଗୋଳଉଛି, ଆଉ ପ୍ୟାକିଂ କରୁଛି, ହେଡ଼େ ପୁଣି ଖାଇବା ପାଇଁ ଛାଡ଼ୁଛି। ଆଉ ପବିତ୍ର ଭାଇ ଆଉ ସେ ତାଙ୍କ ଭାଇମାନେ ସେମାନେ ଅତ୍ୟଧିକ ପରିଶ୍ରମ କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, ରୋଜଗାର କରୁଛନ୍ତି, ପ୍ଲସ୍ ତା ସହିତ ସେ ଜଣେ ଦୁଇ ଜଣ ପିଲାଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ଆଉ ତେଣୁ ସେଥିପାଇଁ ମୁଁ ବନ୍ଧୁ ହିସାବରେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ତିନି ଭାଇ ସ୍ଥାନୀୟ ଅଞ୍ଚଳରେ କାରଖାନା ତିଆରି କରି ନିଜ ପରିଶ୍ରମ ବଳରେ ତାକୁ ଆଗକୁ ନେଉଛନ୍ତି। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ସାମ୍ନା କରି କାରଖାନାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ ଲାଭ କରାଇଛନ୍ତି, ଯେଉଁଥିପାଇଁ ଢେର ପ୍ରଶଂସା ସାଉଠିଛନ୍ତି ଭାଇମାନେ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।